ଏ ଡେ ଟୁ ରେ ଆମର ପ୍ଲାନ୍ ଥିଲା ସବୁଯାକ ଫୋର୍ଟ ଲାଇକ୍ ଚପୋରା ଫୋର୍ଟ ଆଗୁଆଡ଼ା ଫୋର୍ଟ ସବୁ ଯିବାର। ଏବେ ଆମେ ଆସିଲୁ ଫାର୍ଷ୍ଟ ଚପୋରା ଫୋର୍ଟ। ଦେଖନ୍ତୁ ସବୁ ମାର୍କେଟ ମାର୍କେଟ ବିଡ଼ି ଅଛି, ପ୍ରବଳ ମାତ୍ରାରେ ଖରା ହେଉଛି। ବହୁତ ଉପରକୁ ବି ଚଢ଼ିବାକୁ ପଡ଼ିବ। ଚପରା ଫୋର୍ଟଟାକୁ କେତେଜଣ କହୁଛନ୍ତି ଦିଲ୍ ଚାହତା ହେ ଫୋର୍ଟ, କାରଣ ଦିଲ୍ ଚାହତା ହେ ମୁଭି ଏଇଠି ସୁଟିଂ ହେଇଥିଲା। ଦେଖନ୍ତୁ ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି, କିନ୍ତୁ ଏଠୁ କେବେ ବି ଯାଉଛନ୍ତି ଗୋଆ ଜମା ବି ଏଠି। ଆମେ କିଛି କିଛି ଜିନିଷ କିଣିଦେଇଥିଲୁ, ବଟ୍ ପରେ ଜାଣିବାକୁ ପାଇଲୁ ଯେ ଆକ୍ଚୁଆଲି ଏସବୁ ଜିନିଷ ବହୁତ କଷ୍ଟଲି ଏମାନେ ଏଠି ବିକୁଛନ୍ତି। ତା ଛଡ଼ା ଅଲଗା ଆପଣ ଯଦି ବିଚ୍ ପାଖରେ, ଗୋଟେ ବିଚ୍ ପାଖରେ ମାର୍କେଟ ପଡ଼ୁଛି, ସେଠି ଆପଣଙ୍କୁ ଶସ୍ତାରେ ମିଳିଯିବ, ତ ଆପଣ ବେଟର୍ ଏଠି ଚୁଜ୍ କରିବେନି କେବେ କିଣିବା ପାଇଁ। ଭଲ ଭଲ ଜିନିଷ ଥିଲା, ଡ୍ରେସ୍ ଫ୍ରେସ୍ ସବୁ ଭଲ ଭଲ ମିଳୁଥିଲା। ବାର୍ଗେନିଂ କଲେ ବି ସେମାନେ କମ୍ କରେଇବେ, ତଥାପି ସେମାନେ ଏତେ ହାଇ କରିଦେଇଥିବେ ପ୍ରାଇସ୍ରେ, ଆପଣ ବାର୍ଗେନିଂ କରିକରି ବି କମ୍ ବେଶୀ କରିପାରିବେନି, ତ ଏଠୁ ନ କିଣିବା ହିଁ ଭଲ। ତା ଛଡ଼ା ଆପଣ ଅଲଗା ଯେଉଁଠି ତାଙ୍କର ମାର୍କେଟ ପଡ଼ୁଛି ବିଚ୍ମାନଙ୍କ ପାଖରେ, ସେଠୁ ଆପଣ କିଣିଲେ ଲାଭ ଅଛି। ଏଇଠୁ ବିଚ୍ଟା ଦେଖାଯିବା ଷ୍ଟାର୍ଟ ହେଇଯିବ, ବହୁତ ସୁନ୍ଦର ଦେଖାହେଉଛି ଏଠୁ ଭିୟୁଟା। ବଟ୍ ଆମେ ଆହୁରି ଉପରକୁ ଯିବା ଭିୟୁ ଦେଖିବା ପାଇଁ। ଏଠି ଦେଖନ୍ତୁ ଆମକୁ ମୁଣ୍ଡ ନଥିବା ଗୋଟେ ମଣିଷ ଦେଖାଗଲେ ଦୂରରୁ, ହଠାତ୍ ମାନେ କିଛି ନଥିଲା, ସେ ହଠାତ୍ ଗୋଟେ ବୁଦା ଭିତରୁ ବାହାରିକି ଆସିଲା। ସମସ୍ତେ କହିଲେ ଏମିତି କ'ଣ ଏମିତି କ'ଣ, ତାମାନେ ସବୁ ତାଙ୍କ ପାଖକୁ ଯାଇଥିଲୁ, ସବୁ ଲୋକମାନେ ସବୁ ତାଙ୍କ ପାଖରେ ବହୁତ ଭିଡ଼ ଲାଗୁଥିଲେ, ଫଟୋ ସୁଟ୍ କରୁଥିଲେ। ସମସ୍ତେ ତାଙ୍କ ନିଜ ଇଚ୍ଛାରେ ଯେତିକି ଯାହା ପଇସା ଦେଉଥିଲେ ସେ ନେଉଥିଲା, କିନ୍ତୁ ସେମିତି କିଛି ତା'ର ନଥିଲା କି ସେ ଲୋକର ପଇସା ନେବାର, ଲୋକ ଯାହା ଖୁସିରେ ଦେଉଥିଲେ ସେ ନେଉଥିଲା। ତା'ପରେ ଆମେ ଏଠି ଗୋଟେ ଆଗୁଆଡ଼ା ଫୋର୍ଟ ପାଖକୁ ଆସିଲୁ, ସେଇଟା ଫୋର୍ଟ ନୁହେଁ, ଆଗୁଆଡ଼ାରେ ଜେଲ୍ ଗୋଟେ ଅଛି, ତ ଜେଲ୍ ପାଖରେ ଏମିତି ଗୋଟେ ଭିୟୁ ଥିଲା, ତ ଏଠିକି ଆସିକି ଆମେ ଟିକେ ଫଟୋ ଫଟୋ ସୁଟ୍ ପାଇଁ ଆସିଲୁ, ତ ଏଠି ବି ବହୁତ ଭଲ ଲାଗୁଥିଲା। ତ ଏଠି କିଛି ଟାଇମ୍ ଫଟୋ ଭିଡ଼ିଓଜ୍ ବନେଇ ସାରିଲା ପରେ ଆମେ ପୁଣି ରିଟର୍ନ କରିଦେଇଥିଲୁ। ତା'ପରେ ଆମର ଆଜି ଇଭିନିଂର ପ୍ଲାନ୍ ଥିଲା, ଆମେ ଟିକେ ଗଲୁ ଫିସ୍ ସ୍ପା କରିବା ପାଇଁ, ଫାର୍ଷ୍ଟ ଟାଇମ୍ ଫିସ୍ ସ୍ପା ଏକ୍ସପିରିଏନ୍ସ ଥିଲା।
केमती लगला आपण मानको आज मो भिडियोटा। इफ यू लाइक माय वीडियो प्लीज लाइक शेयर कमेंट एंड सब्सक्राइब माय चैनल। थैंक यू।